କୃଷି ବିଲ୍ ପ୍ରତ୍ୟାହାର ଦାବିରେ ଭାରତ ବନ୍ଦ। ଡିସେମ୍ବର 8ରେ ବିଭିନ୍ନ ଚାଷୀ ସଂଗଠନ ବନ୍ଦ ଡାକରା ଦେଇଥିବା ବେଳେ ସମର୍ଥନ ଜଣାଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ବିଶେଷ କରି କଂଗ୍ରେସ ସମର୍ଥନ ଜଣାଇ ରାଜରାସ୍ତାକୁ ଓହ୍ଲାଇବାକୁ ଯୋଜନା କରିଛି। ଜିଲ୍ଲା ସ୍ତରରେ ବନ୍ଦ ପାଳନ ସହିତ ମୁଖ୍ୟ ସ୍ଥାନମାନଙ୍କରେ ଦଳ ପ୍ରତିବାଦ କରିବ। ବନ୍ଦ ସଫଳ ପାଇଁ କଂଗ୍ରେସ ଭବନରେ ଏକାଠି ହୋଇଥିଲେ ବାମ ଦଳ ସହିତ ଅନ୍ୟ କିଛି ଦଳ। କଂଗ୍ରେସ କହିଛି ଅତ୍ୟାବଶ୍ୟକ ସାମଗ୍ରୀକୁ ବନ୍ଦରୁ ବାଦ ଦିଆଯିବ। ମେଡିକାଲ, ଆମ୍ବୁଲାନ୍ସ, ଫାୟାର, କ୍ଷୀରଗାଡ଼ି, ଗ୍ୟାସ ଭଳି ଅତ୍ୟାବଶ୍ୟକ ସେବା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷାକୁ ବାଦ ଦିଆଯିବ। ଏନେଇ ଚାଷୀ ସଂଗଠନଗୁଡ଼ିକୁ ଅନୁରୋଧ କରାଯାଇଥିବା ପିସିସି ସଭାପତି କହିଛନ୍ତି। ଦଳର ଅଭିଯୋଗ, ନୂଆ ଆଇନରେ ଚାଷୀଙ୍କୁ ଅଭୂତପୂର୍ବ କ୍ଷତି ସହିବାକୁ ପଡ଼ିବ। ଏମ୍ଏସ୍ପି ପାଇଁ କୌଣସି ବ୍ୟବସ୍ଥା ନଥିବା ବେଳେ ବଡ଼ ବଡ଼ ପୁଞ୍ଜିପତିଙ୍କୁ ଏହି ଆଇନ ସୁହାଇବ। ତେବେ ବିଜେପି କହିଛି କଂଗ୍ରେସ ଚାଷୀଙ୍କୁ ଭ୍ରମିତ କରି ଆନ୍ଦୋଳନକୁ ଉସ୍କାଉଛି। ଆସନ୍ତାକାଲି ପାଇଁ ବନ୍ଦ ଡାକରାକୁ କଂଗ୍ରେସ ଦଳ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଉଛି ଏବଂ କଂଗ୍ରେସ ଦଳ ସବୁ ଜିଲ୍ଲା ସ୍ତରରେ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ, ଅନୁରୋଧ କରିଛୁ ଯେ ଜିଲ୍ଲା ସ୍ତରରେ ତ ନିଶ୍ଚିତ ଭାବରେ ହେବ ହେଡ଼କ୍ୱାର୍ଟରରେ, ତା ଛଡ଼ା ମେନ୍ ଜାଗା ଯେଉଁଠି ସବୁ ରହିଛି ସେ ଜିଲ୍ଲାରେ, ସେ ଜିଲ୍ଲାରେ ମଧ୍ୟ ବନ୍ଦ ପାଳନ କରିବା ପାଇଁ ଉଦ୍ୟମ କରାଯାଉଛି। ଗୋଟେ ବିଭ୍ରାନ୍ତ ତିଆରି କରିବାର କଂଗ୍ରେସ ଦଳ ଯେଉଁ ଆରମ୍ଭ କରିଛି, ଚାଷୀମାନଙ୍କୁ ଦିଗ୍ଭ୍ରମିତ କରିବା, ଭ୍ରମିତ କରିବା କୃଷି ଆଇନକୁ ନେଇକି, ଏବଂ ଦେଶରେ ଗୋଟେ ଅରାଜକତା ଫୈଲା କରିବାର ଯେଉଁ ଉଦ୍ୟମ ହୋଇଛି, କଂଗ୍ରେସର ପ୍ରମୁଖ ଭୂମିକା ଅଛି କୃଷକ ଆନ୍ଦୋଳନ ପଛରେ। ଦେଶର କୃଷକ ବୁଝିବେ ଏବଂ କୃଷି ନୂତନ କୃଷି ଆଇନ ଦ୍ୱାରା କୃଷକମାନଙ୍କ ଏ ଦେଶର ଉପକାର ହେବ। ସେବେଳେ ବନ୍ଦକୁ ନେଇ କିନ୍ତୁ ଦ୍ୱନ୍ଦ୍ୱରେ ବିଜୁ ଜନତା ଦଳ। ଚାଷୀ ପ୍ରସଙ୍ଗକୁ ନେଇ ଏବେ ବି ନିଜ ଆଭିମୁଖ୍ୟ ସ୍ପଷ୍ଟ କରିପାରୁନି ଶାସକ ଦଳ। ରାଜ୍ୟସଭାରେ ଏହି ବିଲ୍କୁ ବିରୋଧ କରିଥିବା ବିଜେଡି ପରବର୍ତ୍ତୀ ସମୟରେ ସମାନ ଏକ ବିଲ୍ ବିଧାନସଭାରେ ପାରିତ କରିଥିବା ବେଳେ ଏବେ କେଉଁ ଆଡ଼କୁ ଢଳିବ ତାକୁ ନେଇ ଚିନ୍ତାରେ ପଡ଼ିଛି। ଏପରି ସ୍ଥଳେ କିନ୍ତୁ ଦଳର ଉପସଭାପତି କହିଛନ୍ତି ଆମର ଆଭିମୁଖ୍ୟ ସଂସଦରେ ସ୍ପଷ୍ଟ କରିଛୁ ଏବଂ ଚାଷୀଙ୍କ ସମସ୍ୟା ପ୍ରତି ଆମର ନୈତିକ ସମର୍ଥନ ରହିଛି। ମାତ୍ର ବନ୍ଦକୁ ଦଳ ସମର୍ଥନ ଦେବ କି ନାହିଁ ତାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁବେଳେ କୃଷି କୃଷକର ସପକ୍ଷରେ ରହିଆସିଛି, ସେ ବିଷୟରେ ଦଳର ନେତୃତ୍ୱ ତାର ନିଷ୍ପତ୍ତି ନେବେ। କିନ୍ତୁ ବିଜେଡ଼ି ସବୁବେଳେ ନୈତିକ ଭାବରେ କୃଷକମାନଙ୍କର ଦାବି ସହିତ ନବୀନବାବୁ ରହିଆସିଛନ୍ତି, ବିଜୁ ଜନତା ଦଳ ରହିଆସିଛି, କଜ୍ ସହିତ ରହିଆସିଛି ଯେ ସେମାନଙ୍କର ଯେଉଁ ଶଙ୍କାଟା ଦୂରୀଭୂତ କରିଦେବା ଦରକାର କେନ୍ଦ୍ର ସରକାର। ଅନ୍ୟପଟେ ବନ୍ଦ ଡାକରାକୁ ନେଇ ଭୁବନେଶ୍ୱର ଡିସିପି କହିଛନ୍ତି ସବୁ ବ୍ୟବସ୍ଥା ହୋଇଛି, ଆଲୋଚନା ବି ଚାଲିଛି, କିଭଳି ଭାବେ ସାଧାରଣ ଲୋକ ହଇରାଣ ନ ହେବେ ସେ ନେଇ ବ୍ୟବସ୍ଥା କରାଯିବ। ଭାରତ ବନ୍ଦ ପାଇଁ ଆରେଞ୍ଜମେଣ୍ଟ ଚାଲିଛି, ଆମେ ଆରେଞ୍ଜମେଣ୍ଟ ପ୍ରିପାରେସନ୍ କରୁଛୁ, ଯେମିତି ଆମ୍ବୁଲାନ୍ସ ଇତ୍ୟାଦି ଅତ୍ୟାବଶ୍ୟକ ସେବା ଲୋକମାନେ ହଇରାଣର ସମ୍ମୁଖୀନ ନୁହନ୍ତି ତା ପାଇଁ ବିଶେଷ ଧ୍ୟାନ ଦେବୁ। କେନ୍ଦ୍ର ସରକାର ଆଣିଥିବା କୃଷି ବିଲ୍ ସମ୍ପର୍କରେ ବିଭିନ୍ନ ରାଜନୈତିକ ଦଳ ଏବଂ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିବିଶେଷ ଚାଷୀଙ୍କୁ ଭ୍ରମିତ କରି ଏହି ଆନ୍ଦୋଳନକୁ ଉସ୍କାଉଥିବା ଚର୍ଚ୍ଚା ଜୋର ଧରିଛି। ତେବେ ଆସନ୍ତା 9 ତାରିଖରେ ଚାଷୀ ସଂଗଠନ ଓ ସରକାରଙ୍କ ମଧ୍ୟରେ ହେବାକୁ ଥିବା ଷଷ୍ଠ ପର୍ଯ୍ୟାୟ ଆଲୋଚନା ପରେ ହିଁ ଜଣାପଡ଼ିବ ଯେ ଚାଷୀଙ୍କ ରଣହୁଙ୍କାର ଆଗକୁ କେଉଁ ରୂପ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ କବିତା ସ୍ୱାଇଁ, ସନ୍ତୋଷ ଜେନା ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।